এ রোহিত হ্যাঁ তো মুহটা এত শুকনা আছে কেন দেখা যাଉଛି কি কইমি রে ভাই বে ঘরে মতে কিছু ନ ଜଣେଇକି ନା ଆଜି ସବ ଝିଅ ଦେଖତେ ନେଇ ପଳେଇ ଯାଇଥିଲେ ଏବେ ସତରେ ଆଉ ଯେ ତାପରେ ତୁ ସେଠି କି କହିଲୁ ଯାଇକରି ମୋର ଏଇନା ମନ ଅଛି ନା ବାହା ହେଇତେ ଏବେ ମନ ନାହିଁ ଏବେ ସେଇ ପାଇଁ ସେ ଘନିଆ ତା ଯେ ଭାଣଜିଟା ଆସିବେ ତାକୁ ତୁ ନୁଗୁରଉଛୁ ପରାବେ ନା ସେମିତି କିଛି। ନା ମୁଁ ବି ସେଦିନ ଡାଉଟରେ ଥିନି ନାହିଁ ତା ହସ ମୋର ହସ ଫୁଟୁଛି ମାନେ ଇଏ ଫୁଲ ଫୁଟେଇଛି ଏ ବେ ବାବୁ ଆଜି ହାଟ ଯାଇଥିଲା ବେ ସେ ଦେଖୁ ନା ବେ କିଶଟା କାଳିଆ ଜରିରେ ଟାଙ୍ଗି କରି ଆଣୁଛୁ ଆରେ ସିଏ ଆସୁ ତା ପାଖରୁ ପୁରା ଝାମ୍ପି ନବା ହଁ ହେଲା କିଛି ତ ଆଣିଥିବ ଖାଇବାର କିଛି କହିବନି ପାଖ ପହଞ୍ଚି ଯାଉ ଝାମ୍ପି ନବା ଭାଇ ଆଜି ତୁମେ ଯାହା ଆଣିଛ ଆମେ ଖାଇବା କିଛି ଆଣିନି ରେ ଭାଇ ମୁଁ କିଛି ଆଣିନି ଏଇଟା କୋଳା ଜରିରେ କି ଅଛି ଏଠି ଆରେ ତୁ ଭାବୁଥିଲୁ ହନୁକୁ ଥରେ କଦଳୀ କାନ୍ଦିନି ଚାଲିଯିବୁ अबे अबे झापो बे अबे किसी ने जाओ किसी ने हे प्रभु ये क्या हुआ खाओ खाओ नहीं तीटा लगा खाओ नहीं खा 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 ना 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 ओ से किसी नहीं ना बे अंडा